ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ କାରକର ଭାଗ 2 ପଢ଼ିଥିଲୁ। କାରକକୁ ଆମେ ଦୁଇଟି ଭାଗରେ ପଢ଼ିଛୁ, ଭାଗ 1, ଭାଗ 2। ଯଦି ତୁମେ ଭାଗ 1, ଭାଗ 2ର ଭିଡ଼ିଓ ଦେଖିନାହ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ତୁମେ ଭିଡ଼ିଓଟିକୁ ଦେଖିଦିଅ। ଆଜି ଆମେ ତୁମ ମାଧ୍ୟମିକ ବ୍ୟାକରଣ ବହିର ସପ୍ତମ ଅଧ୍ୟାୟର କାରକ ଓ ବିଭକ୍ତିର କାରକ ଅନୁଶୀଳନୀଟିକୁ କରିବା ଆଉ ଭଲ ଭାବେ ବୁଝିବା। ଚାଲ, ପ୍ରଥମ ପ୍ରଶ୍ନ କ'ଣ ଦେଇଛି ଦେଖିବା ନା, କାରକ କାହାକୁ କହନ୍ତି, ତାହା କେତେ ପ୍ରକାରର? ଏହାର ଉତ୍ତରଟିକୁ ଦେଖ। ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦର ସମ୍ବନ୍ଧ ଥାଏ, ତାହାକୁ କାରକ କୁହାଯାଏ। ତାହେଲେ ଆମେ କ'ଣ ବୁଝୁଛୁ? ଗୋଟେ ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦର ସମ୍ବନ୍ଧ ଥିବ, ତାହାକୁ କାରକ କୁହାଯାଏ। ତାହେଲେ କ୍ରିୟାପଦ ସହିତ ଯେଉଁ ପଦର ସମ୍ବନ୍ଧ ନଥିବ, ତାକୁ କାରକ କୁହାଯିବ ନାହିଁ, ସେ ଅଣକାରକ। କ୍ରିୟାପଦ ସହିତ ବାକ୍ୟରେ ଥିବା ପଦମାନଙ୍କର ସମ୍ବନ୍ଧ 6 ପ୍ରକାର ହୋଇଥିବାରୁ କାରକ ମଧ୍ୟ 6 ପ୍ରକାର, ଯଥା କର୍ତ୍ତାକାରକ, କର୍ମକାରକ, କରଣକାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ ଓ ଅଧିକରଣ କାରକ। 2 ନମ୍ବର ପ୍ରଶ୍ନଟି କ'ଣ ଦେଇଛି ଦେଖ। କର୍ମକାରକ ଓ ସମ୍ପ୍ରଦାନ କାରକ ମଧ୍ୟରେ କି ପ୍ରଭେଦ ଅଛି, ଦୃଷ୍ଟାନ୍ତ ସହ ଦର୍ଶାଅ। ଉତ୍ତର, କର୍ମକାରକ କ'ଣ ପ୍ରଥମେ ଦେଖ। କର୍ତ୍ତାର କ୍ରିୟା ସାଧନରେ ଯାହା ଅଭିଳଷିତ ବା ପ୍ରଧାନ ଲକ୍ଷ୍ୟ, ତାହା କର୍ମକାରକ। ଉଦାହରଣଟି ଦେଖ, ଶିକ୍ଷକ ଛାତ୍ରକୁ ଡାକିଲେ। ଏଠି ଶିକ୍ଷକ କର୍ତ୍ତା, ଡାକିବା କ୍ରିୟା ସାଧନର ପ୍ରଧାନ ଲକ୍ଷ୍ୟ ଛାତ୍ର, ତେଣୁ ଛାତ୍ରକୁ ହେଇଯିବ କର୍ମକାରକ। କର୍ମକାରକରେ ଦ୍ୱିତୀୟ ବିଭକ୍ତି ହୁଏ। ତାପରେ ଦେଖ, ସମ୍ପ୍ରଦାନ କାରକ କ'ଣ? ତାପରେ ପ୍ରଦାନ କାରକ, ଯାହାକୁ କୌଣସି ବସ୍ତୁ ସମ୍ୟକ ବା ସମ୍ପୂର୍ଣ୍ଣ ଭାବେ ଦାନ କରାଯାଏ, ତାହାର ସମ୍ପ୍ରଦାନ କାରକ ହୁଏ। ଯଥା, ମା ଭିକାରୀକୁ ଭିକ୍ଷା ଦେଲେ। ଏଠି ଭିକାରୀ ଦିଆଯାଇଥିବା ବସ୍ତୁ ଭିକ୍ଷାର ସମ୍ପୂର୍ଣ୍ଣ ଦାନର ଅଧିକାରୀ, ତେଣୁ ଏଠି ଭିକାରୀକୁ ହେଇଯିବ ସମ୍ପ୍ରଦାନ କାରକ। ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହୁଏ। ଇମ୍ପୋର୍ଟାଣ୍ଟ ମନେ ରଖ ପିଲା, ଯେଉଁଠି ଗ୍ରହୀତା ଦତ୍ତ ବସ୍ତୁର ପୂର୍ଣ୍ଣ ଅଧିକାରୀ ହୋଇନଥାନ୍ତି, ସେଠାରେ ଗ୍ରହୀତା ଠାରେ ସମ୍ପ୍ରଦାନ କାରକ ନ ହୋଇ ସେଠାରେ କର୍ମକାରକ ହୋଇଥାଏ। ଯଥା, ଦରଜୀକୁ କନା ଦିଅ। ଏଠି ଗ୍ରହୀତା କିଏ? ଦରଜୀ। ଆଉ ଦିଆଯାଇଥିବା ବସ୍ତୁ କ'ଣ? କନା। ଏଠି ଦରଜୀ ଗ୍ରହୀତା ଦିଆଯାଇଥିବା ବସ୍ତୁର ପୂର୍ଣ୍ଣ ଅଧିକାରୀ ନୁହେଁ। କାହିଁକି ନା ଯେତେବେଳେ ଦରଜୀକୁ ଆମେ କନା ଦଉ, ସେ ସିଲେଇକି ପୁଣି ଆମକୁ ଫେରେଇ ଦିଏ। ତେଣୁ ଏଠି ଦରଜୀ ସମ୍ପୂର୍ଣ୍ଣ ଦାନର ଅଧିକାରୀ ନୁହେଁ। ତେଣୁ ଏଇ ଜାଗାରେ ସମ୍ପ୍ରଦାନ କାରକ ନ ହୋଇକି ସେଠି କର୍ମକାରକ ହେଇଯିବ। ତାହେଲେ ଏଠି ଦରଜୀକୁ କର୍ମକାରକ। ତାପରେ 3 ନମ୍ବର, ସମ୍ବନ୍ଧ ପଦ କାହାକୁ କହନ୍ତି? ଉତ୍ତରଟିକୁ ଦେଖ। ବାକ୍ୟରେ ଯେଉଁ ପଦର କ୍ରିୟାପଦ ବ୍ୟତୀତ ଅନ୍ୟ ପଦ ସହିତ ସମ୍ପର୍କ ଥାଏ, ତାହାକୁ ସମ୍ବନ୍ଧ ପଦ କୁହନ୍ତି। ସମ୍ବନ୍ଧ ପଦ ଏକ ଅଣକାରକ ପଦ। ଉଦାହରଣଟିକୁ ଦେଖ, ବିନୋଦର ବାପା ଆସିଲେ। ଏଇ ବାକ୍ୟରେ ଆସିଲେ କ୍ରିୟାପଦ। ଏହି କ୍ରିୟାପଦକୁ ଧରି ଯଦି କିଏ ଆସିଲେ ପଚାରିବା, ତେବେ ଉତ୍ତର ମିଳିବ ବାପା। କ୍ରିୟା ସହିତ ସମ୍ବନ୍ଧ ଥିବା ପଦ କାରକ, ଏହା ଆଗରୁ ଆମେ ଜାଣିଛେ। ତେଣୁ ବାପା ହେଇଯିବେ କାରକ। ମାତ୍ର ବାକ୍ୟରେ କ୍ରିୟା ସହିତ ସମ୍ବନ୍ଧ ନଥିବା ପଦ ମଧ୍ୟ ଥାଏ। ଉପର ବାକ୍ୟରେ ଆସିଲେ କ୍ରିୟାକୁ ଧରି ଆଉ ଗୋଟେ ପ୍ରଶ୍ନ ପଚାରିଲେ ଏହା ଜାଣିପାରିବା, କାହାର ଆସିଲେ? ଏହିପରି ପ୍ରଶ୍ନ ପଚାରିଲେ ଉତ୍ତର ସ୍ପଷ୍ଟ ହେଉନାହିଁ। ଯଦି କେହି ବିନୋଦର ବୋଲି କହେ, ବିନୋଦର ବୋଲି କହେ, ତାହା ଯଥାର୍ଥ ଉତ୍ତର ନୁହେଁ। ଏଣୁ ଏଭଳି ପ୍ରଶ୍ନ, ଏଭଳି ଉତ୍ତର ତ୍ରୁଟିଯୁକ୍ତ। ଯଦି କାହାର ବାପା ପ୍ରଶ୍ନ ହୁଏ, ଉତ୍ତର ହେବ ବିନୋଦର। ଏଥିରୁ ଜାଣିଲେ ବିନୋଦର ଏହି ବିଶେଷ୍ୟ ପଦ ସହିତ ବାପା ବିଶେଷ୍ୟ ପଦର ସମ୍ବନ୍ଧ ରହିଛି। ବିନୋଦର ଆସିଲେ କ୍ରିୟାପଦ ସହିତ ସମ୍ବନ୍ଧ ନାହିଁ, ଏଣୁ ବିନୋଦର କାରକ ନୁହେଁ, ଇଏ ହେଉଛି ଅଣକାରକ। ଆଉ ମନେ ରଖ ପିଲା, ଆମେ ଜାଣିଥିଲୁ ସମ୍ବନ୍ଧ ପଦରେ ଷଷ୍ଠୀ ବିଭକ୍ତି ହୁଏ। ସମ୍ବନ୍ଧ ପଦରେ କେଉଁ ବିଭକ୍ତି ହୁଏ ନା ଷଷ୍ଠୀ ବିଭକ୍ତି ହୁଏ। ତାହେଲେ ଏଠି ବିନୋଦର ସମ୍ବନ୍ଧ ପଦ ଅଟେ। 4 ନମ୍ବର ପ୍ରଶ୍ନଟିକୁ ଦେଖ, ଅଧିକରଣ କାରକ କେତେ ପ୍ରକାର? ଉଦାହରଣ ସହିତ ଆଲୋଚନା କର। ଉତ୍ତରଟିକୁ ଦେଖ, ପ୍ରଥମେ ଅଧିକରଣ କାରକ କେଉଁଠି ହୁଏ ନା, କ୍ରିୟା ଯେଉଁ ସ୍ଥାନରେ ବା ଯେଉଁ ସମୟରେ ସାଧିତ ହୁଏ, ସେହି ସ୍ଥାନର ବା ସମୟର ଅଧିକରଣ କାରକ ହୁଏ। ଅଧିକରଣ କାରକ ଦୁଇ ପ୍ରକାରର, ସ୍ଥାନାଧିକରଣ ବା ଆଧାରାଧିକରଣ, ଆଉ ଗୋଟେ କାଳାଧିକରଣ। ଉଦାହରଣ ଲକ୍ଷ୍ୟ କର, ପୁରୀରେ ଶ୍ରୀମନ୍ଦିର ବିଦ୍ୟମାନ। ଏଠି କ୍ରିୟା କେଉଁ ସ୍ଥାନରେ ସାଧିତ ହୋଇଛି ନା ପୁରୀ। ତାହେଲେ ଏଠି ପୁରୀରେ ହେଇଯିବ ଅଧିକରଣ କାରକ, ଯେଟାକି କେଉଁ ପ୍ରକାର ଭେଦରେ ଆସିବ ନା ସ୍ଥାନାଧିକରଣ ବା ଆଧାରାଧିକରଣ। ଆଉ ଗୋଟେ ବାକ୍ୟକୁ ଲେଖ କର, ବର୍ଷା ଋତୁରେ କଦମ୍ବ ଫୁଲ ଫୁଟେ। ଏଠି ଦେଖିଲେ ଆମେ ଜାଣିଲୁ, ଯେଉଁ ସମୟରେ ସାଧିତ ହୁଏ କ୍ରିୟା, ସେଇଠି ହେଇଯାଏ କ'ଣ ନା କାଳାଧିକରଣ। ତାହେଲେ ଏଠି ବର୍ଷା ଋତୁରେ ହେଇଯିବ କାଳାଧିକରଣ। ତାପରେ 5 ନମ୍ବର ପ୍ରଶ୍ନଟିକୁ ଦେଖ, ବିଭିନ୍ନ ଅର୍ଥରେ ଉପାଦାନ କାରକର ବ୍ୟବହାର ଦେଖାଅ। କେଉଁଠି ଉପାଦାନ କାରକ ହୁଏ? ପ୍ରଥମେ ଦେଖ ନା, ବସ୍ତୁ ବା ବ୍ୟକ୍ତି ଯାହାଠାରୁ ବିଚ୍ଛିନ୍ନ ବା ପୃଥକ ହେବାର ଜଣାଯାଏ, ସେଠାରେ ଉପାଦାନ କାରକ ହୁଏ। ଉଦାହରଣ ଦେଖ, ନମିତା ନଳକୂଅରୁ ପାଣି ଆଣିଲା। ଏଇଠି ଯେଉଁ ପାଣି କେଉଁଠାରୁ ବା କାହାଠାରୁ ପୃଥକ ବା ବିଚ୍ଛିନ୍ନ ହେବାର ବୋଲି ଜଣାପଡ଼ୁଛି ନା ନଳକୂଅରୁ। ତାହେଲେ ନଳକୂଅରୁ ହେଇଯିବ ଉପାଦାନ କାରକ। ବର୍ତ୍ତମାନ ଆମେ ଦେଖିବା ବିଭିନ୍ନ ଅର୍ଥରେ ଉପାଦାନ କାରକର ବ୍ୟବହାର। ଦେଖ ପିଲେ, କେବଳ ବିଚ୍ଛିନ୍ନ ବା ପୃଥକ ନୁହେଁ, ଉତ୍ପତ୍ତି, ବିରତି, ଆରମ୍ଭ, ରକ୍ଷା, ମୁକ୍ତି, ଅନ୍ତର୍ଧ୍ୟାନ, ପରାଜୟ ଇତ୍ୟାଦି ଅର୍ଥରେ ଉପାଦାନ କାରକ ହୋଇଥାଏ। ଦେଖିବା ଉଦାହରଣ, କ୍ଷୀରରୁ ଘିଅ ବାହାରେ। ଏଇଟା କେଉଁ ଅର୍ଥରେ ଉପାଦାନ କାରକ ହେଇଛି ନା ଉତ୍ପତ୍ତି ଅର୍ଥରେ। ଯେଉଁଥିରେ ଉତ୍ପତ୍ତି ହେଇଥିବ, ସେଇଠି ହେଇଯିବ ଉପାଦାନ କାରକ। ତାହେଲେ କେଉଁଥିରୁ ଉତ୍ପତ୍ତି କଥା କହୁଛି ନା କ୍ଷୀରରୁ ଉପାଦାନ କାରକ। ସେଭଳି ବିରତି ଅର୍ଥରେ ମଧ୍ୟ ଉପାଦାନ କାରକ ହୋଇଥାଏ। ଶ୍ରମିକମାନେ ଆନ୍ଦୋଳନରୁ ବିରତ ହେଲେ। ଯେଉଁଥିରୁ ବିରତ ହେବେ, ସେଇଠି ହେଇଯିବ ଉପାଦାନ କାରକ। ମାନେ ଆନ୍ଦୋଳନରୁ ହେଇଗଲା ଉପାଦାନ କାରକ। ତାପରେ ଆରମ୍ଭ ଅର୍ଥରେ ମଧ୍ୟ ଉପାଦାନ କାରକ ହୁଏ। ଖଜୁରୀ ଗଛ ମୂଳରୁ ପାହାଚ ପାହାଚ। ଯେଉଁଠୁ ଆରମ୍ଭ, ସେଇଠି ହେଇଯିବ ଉପାଦାନ କାରକ, ମୂଳରୁ। ସେଇଭଳି ରକ୍ଷା ଅର୍ଥରେ ମଧ୍ୟ ଉପାଦାନ କାରକ ହୋଇଥାଏ। ଶ୍ରୀକୃଷ୍ଣ ପାଣ୍ଡବମାନଙ୍କୁ ଅନେକ ବିପଦରୁ ରକ୍ଷା କରିଥିଲେ। ଯେଉଁଥିରୁ ରକ୍ଷା କରିବେ, ଯେଉଁଥିରୁ ରକ୍ଷା କରାଯାଏ, ସେଇଠି ହେଇଯିବ ଉପାଦାନ କାରକ। ତାହେଲେ ବିପଦରୁ ଉପାଦାନ କାରକ। ତାପରେ ମୁକ୍ତି ଅର୍ଥରେ ଉପାଦାନ କାରକ। 1947 ମସିହାରେ ଭାରତ ପରାଧୀନତାରୁ ମୁକ୍ତ ହେଲା। ଯେଉଁଥିରୁ ମୁକ୍ତ ହେଲା, ସେଇଠି ହେଇଯିବ ଉପାଦାନ କାରକ। ପରାଧୀନତାରୁ ହେଇଗଲା ଉପାଦାନ କାରକ। ତାପରେ ଅନ୍ତର୍ଧ୍ୟାନ ଅର୍ଥରେ ଉପାଦାନ କାରକ। ମାୟା ବଳରେ ଅସୁରମାନେ ସମ୍ମୁଖରୁ ଅନ୍ତର୍ହିତ ହୋଇଯାଆନ୍ତି। ଯେଉଁଠୁ ଅନ୍ତର୍ଧାନ ହୋଇଯାଆନ୍ତି, ସେଇଠି ହେଇଯିବ ଉପାଦାନ କାରକ। କେଉଁଠୁ ନା ସମ୍ମୁଖରୁ। ସେଇଭଳି ପରାଜୟ ଅର୍ଥରେ ମଧ୍ୟ ଉପାଦାନ କାରକ ହୋଇଥାଏ। ଗୁରୁ ଶିଷ୍ୟଠାରୁ ପରାଜିତ ହେଲେ ଖୁସି ହୁଅନ୍ତି। ଯେଉଁଠାରୁ ବା ଯାହାଠାରୁ ପରାଜିତ ହୁଅନ୍ତି, ସେଇଠି ହେଇଯିବ ଉପାଦାନ କାରକ। ଶିଷ୍ୟଠାରୁ ହେଇଯିବ ଉପାଦାନ କାରକ। ପ୍ରଶ୍ନଟିକୁ ଦେଖ, ନିମ୍ନଲିଖିତ ବାକ୍ୟରେ ସ୍ଥୂଳାକ୍ଷର ବିଶିଷ୍ଟ ପଦମାନଙ୍କର କାରକ ନିର୍ଦ୍ଦେଶ କର। ତାହେଲେ ସ୍ଥୂଳ ଅକ୍ଷର ବିଶିଷ୍ଟ ଯେଉଁ ପଦ ଅଛି, ତାର ଆମେ କାରକ ଚିହ୍ନେଇବା। କ ଦେଖ, ବାଳକେ ମୋର ବଲ କର। ଏଠି ବାଳକେ ସ୍ଥୂଳ ଅକ୍ଷର ଦେଇଛି, ତାହେଲେ ବାଳକେ କେଉଁ କାରକ ହେବ ନା କର୍ତ୍ତା କାରକ। କାହିଁକି ହେଲା ପିଲା କର୍ତ୍ତା କାରକ? ଆମେ ଜାଣିଛୁ, କ୍ରିୟା ଯେ ସମ୍ପାଦନ କରେ, କରାଏ ଅଥବା ଯାହା ସମ୍ବନ୍ଧରେ କୌଣସି କ୍ରିୟା କୁହାଯାଏ, ତାହା କର୍ତ୍ତା କାରକ। ଏଠି ରାଜା ଦରିଦ୍ରମାନଙ୍କୁ ଅର୍ଥଦାନ କଲେ। ଦରିଦ୍ରମାନଙ୍କୁ କେଉଁ କାରକ ହେଇଯିବ ନା ଦରିଦ୍ରମାନଙ୍କୁ ହେଇଯିବ ସମ୍ପ୍ରଦାନ କାରକ। କାହିଁକିନା ପିଲା ଆମେ ଜାଣିଥିଲୁ ଗ୍ରହୀତା ଦତ୍ତ ବସ୍ତୁର ଯଦି ସମ୍ପୂର୍ଣ୍ଣ ଦାନର ଅଧିକାରୀ ହେଇଥିବ, ପୂର୍ଣ୍ଣ ଅଧିକାରୀ ହେଇଥିବ, ସେଇଠି ସମ୍ପ୍ରଦାନ କାରକ ହୁଏ। ଏଠି ଦରିଦ୍ର ଯେଉଁ ଦିଆଯାଇଥିବା ଦାନ ବା ଦିଆଯାଇଥିବା ଅର୍ଥଦାନର ସେ ପୂର୍ଣ୍ଣ ଅଧିକାରୀ, ତେଣୁ ଏଠି ଦରିଦ୍ରମାନଙ୍କୁ ହେଇଯିବ ସମ୍ପ୍ରଦାନ କାରକ। ତାପରେ ଗ ନମ୍ବର ପ୍ରଶ୍ନ ଦେଖ, ଲଭରୁ ପାପର ଜନ୍ମ। ଲଭରୁ କେଉଁ କାରକ ହେଇଯିବ? ଅପାଦାନ କାରକ। କାହିଁକି ନା ଆମେ ଜାଣିଛୁ ବିଭିନ୍ନ ଅର୍ଥରେ ଅପାଦାନ କାରକ ହୋଇଥାଏ, ଯେମିତିକି ପଢ଼ିଥିଲୁ ଆମେ ଉତ୍ପତ୍ତି ଅର୍ଥରୁ। ଏଠି ଲଭରୁ ପାପର ଜନ୍ମ, ତାହେଲେ ଏଠି ଉତ୍ପତ୍ତି ଅର୍ଥରେ ହେଇଛି, ଯେଉଁଥିରୁ ଉତ୍ପତ୍ତି ସେଇଠି ହେଇଯିବ ଅପାଦାନ କାରକ। ତାହେଲେ ଲଭରୁ ହେଇଯିବ ଅପାଦାନ କାରକ। ତାପରେ ଘ ନମ୍ବର ପ୍ରଶ୍ନ ଦେଖ, ଲୋକଟି ଲଙ୍ଗଳରେ ଚାଷ କରୁଅଛି। ଲଙ୍ଗଳରେ ସ୍ଥୂଳାକ୍ଷର ବିଶିଷ୍ଟ ପଦଟି କେଉଁ କାରକ ହେଇଯିବ? ନା କରଣ କାରକ। ଏଠି କାହିଁକି ପିଲା କରଣ କାରକ ହେଲା? ନା ଆମେ ଜାଣିଛୁ ଯାହା ସାହାଯ୍ୟରେ କ୍ରିୟା ସାଧିତ ହୁଏ ତାହା କରଣ କାରକ। ଏଠି କାହା ସାହାଯ୍ୟରେ କ୍ରିୟା ସାଧିତ ହେଇଛି? ନା ଲଙ୍ଗଳ ସାହାଯ୍ୟରେ, ଲଙ୍ଗଳରେ, ତେଣୁ ଲଙ୍ଗଳରେ ହେଇଯିବ କରଣ କାରକ। ତାପରେ ଉଁ ନମ୍ବର ଦେଖ, ରାମବାବୁ ଦରଜୀକୁ କନା ଦେଲେ। ଦରଜୀକି କେଉଁ କାରକ ହେଇଯିବ ପିଲେ? ନା କର୍ମ କାରକ ହେଇଯିବ। କାହିଁକିନା ଆମେ ଜାଣିଛୁ ଗ୍ରହୀତା ଦତ୍ତ ବସ୍ତୁର ପୂର୍ଣ୍ଣ ଅଧିକାରୀ ନ ହେଇଥିଲେ ସେଠି ସମ୍ପ୍ରଦାନ କାରକ ହେବନି, ସେଠି କ'ଣ ହେଇଯିବ? କର୍ମ କାରକ। ଏଠି ଯେଉଁ ଦରଜୀ ଗ୍ରହୀତା ଦତ୍ତ ବସ୍ତୁ କନାର ପୂର୍ଣ୍ଣ ଅଧିକାରୀ ନୁହେଁ, ତେଣୁ ଏଠି ଦରଜୀକୁ ସମ୍ପ୍ରଦାନ କାରକ ହେବନି, ଏଠି ହେବ କର୍ମ କାରକ। ତାପରେ 6 ନମ୍ବର ପ୍ରଶ୍ନ ଦେଖ, ଖଜୁରୀ ଗଛ ମୂଳରୁ ପାହାଚ ପାହାଚ। ମୂଳରୁ ଏଟା ଆମେ ପଢ଼ିଥିଲୁ ନା ଆରମ୍ଭ ଅର୍ଥରେ ଅପାଦାନ କାରକ। କେଉଁଠୁ ଆରମ୍ଭ? ନା ମୂଳରୁ। ପାହାଚ ପାହାଚ କେଉଁଠୁ ହେଇଛି? ନା ମୂଳରୁ, ଏଟା ହେଇଯିବ ଅପାଦାନ କାରକ। ତାପରେ ଦେଖ 6 ନମ୍ବର ପ୍ରଶ୍ନ, ମାଛ ପାଣିରେ ଖେଳୁଅଛି। ପାଣିରେ କେଉଁ କାରକ ହେବ? ନା ଅଧିକରଣ କାରକ ହେବ। କାହିଁକି? ଆମେ ଜାଣିଥିଲୁ ସ୍ଥାନାଧିକରଣ ବା ଆଧାରିକରଣ ତ୍ରିବିଧ ଥିଲା, ଗୋଟେ ଐକଦେଶିକ ଆଧାରିକରଣ, ଗୋଟେ ବୈଶିକ ଆଧାରିକରଣ, ଆଉ ଗୋଟେ ଅଭିବ୍ୟାପକ ଆଧାରିକରଣ। ଏ ଯେଉଁ ପାଣିରେ କହିଲେ କ'ଣ? ନା ଐକଦେଶିକ ଆଧାରିକରଣ ଯିବ, ପାଣିର ଏକ ଦେଶରେ ମାଛ ଖେଳୁଛି, ତାହେଲେ ପାଣିରେ ହେଇଯିବ କ'ଣ? ଅଧିକରଣ କାରକ। ତାପରେ ଜ ଦେଖ, ବର୍ଷା ଦିନେ ଜାମକୋଳି ପାଚେ। ଏଠି ଜାମକୋଳି କେଉଁ କାରକ ହେବ ପିଲେ? ନା ହେଇଯିବ କର୍ତ୍ତା କାରକ। କାହିଁକିନା ଆମେ ଜାଣିଲୁ କ୍ରିୟା ଯେ ସମ୍ପାଦନ କରେ, କରାଏ ଅଥବା ଯାହା ସମ୍ବନ୍ଧରେ କୌଣସି କ୍ରିୟା କୁହାଯାଏ ତାହା କର୍ତ୍ତା କାରକ। ଏଠି କ୍ରିୟା କାହା ସମ୍ବନ୍ଧରେ କୁହାଯାଇଛି? ନା ଜାମକୋଳି ସମ୍ବନ୍ଧରେ। ବର୍ଷା ଦିନେ କ'ଣ ପାଚେ? ନା ଜାମୁକୋଳି ପାଚେ, ତାହେଲେ ଜାମୁକୋଳି ହେଇଯିବ କର୍ତ୍ତା କାରକ। ତାପରେ ଝ ପ୍ରଶ୍ନ ଦେଖ, କ୍ଷୀରରୁ ଛେନା ହୁଏ। କ୍ଷୀରରୁ କେଉଁ କାରକ ହେବ? ନା ଅପାଦାନ କାରକ। କାହିଁକି ପିଲା? ନା ଏଠି ଉତ୍ପତ୍ତି ଅର୍ଥରେ ହେଇଛି, ଯେଉଁଥିରୁ ଉତ୍ପତ୍ତି ହେବ ସେଇଠି ହେଇଯିବ ଅପାଦାନ କାରକ। ନା କ୍ଷୀରରୁ ଛେନା ହୁଏ, କ୍ଷୀରରୁ ଛେନାର ଉତ୍ପତ୍ତି, ତାହେଲେ କ୍ଷୀରରୁ ହେଇଯିବ ଅପାଦାନ କାରକ। ତାପରେ ନିୟ ପ୍ରଶ୍ନ ଦେଖ, ହରିବାବୁ ଗଣିତରେ ପଟୁ। ଏଠି ଗଣିତରେ କେଉଁ କାରକ ହେବ? ନା ଅଧିକରଣ କାରକ। କାହିଁକି? ନା ଆମେ ପଢ଼ିଲୁ ଜାଣିଲୁ, ଏଇ ଟିକେ ହେଲା କହିଲି ଯେ ଆଧାରୀକରଣ ତ୍ରିବିଧ ସ୍ତର ରହିଛି, ତିନି ପ୍ରକାରର, ଐକଦେଶିକ ଆଧାରିକରଣ, ବୈଶିକ ଆଧାରିକରଣ ଆଉ ଅଭିବ୍ୟାପକ ଆଧାରିକରଣ। ଏଇ ଗଣିତରେ ଏଇଟା ବୈଶିକ ଆଧାରିକରଣ ଯିବ, ତାମାନେ ହରିବାବୁ ଗଣିତ ବିଷୟରେ ପଟୁ, ଗଣିତରେ, ତାହେଲେ ଏଇଟା ହେଇଯିବ ଅଧିକରଣ କାରକ। 7 ନମ୍ବର ଦେଖ, ନିର୍ଦ୍ଦେଶ ଅନୁସାରେ ଉତ୍ତର ଲେଖ। I କ'ଣ ଦେଇଛି? ମେଘରେ ଆକାଶ ଢାଙ୍କି ହୋଇଯାଇଛି। କର୍ତ୍ତା କାରକ ଚିହ୍ନାଅ। ଏଠି କର୍ତ୍ତା କାରକ କିଏ? ଆକାଶ। କାହିଁକିନା କ୍ରିୟା କାହା ସମ୍ବନ୍ଧରେ କୁହାଯାଇଛି? ନା ଆକାଶ ସମ୍ବନ୍ଧରେ କୁହାଯାଇଛି, ତାହେଲେ ଆକାଶ ହେଇଯିବ କର୍ତ୍ତା କାରକ। ଟୁଆଇ ଦେଖ, ସୁବିଧା ହେଲେ ଆସ। କର୍ତ୍ତା କାରକଟି ଲେଖ। ଦେଖ ପିଲେ, ମୁଁ କର୍ତ୍ତାର ପ୍ରକାରଭେଦ କହିଲା ବେଳେ ତୁମକୁ ମୁଖ୍ୟ କର୍ତ୍ତା କାହାକୁ କୁହାଯାଏ, ପ୍ରଯୋଜକ କର୍ତ୍ତା, ପ୍ରଯୋଜ୍ୟ କର୍ତ୍ତା କହିଥିଲି, ଆଉ ସେଠି ଉହ୍ୟ କର୍ତ୍ତା କଥା କହିଥିଲି। ଓଡ଼ିଆ ଭାଷାରେ ଆମର ସାଧାରଣତଃ ଆଦେଶ, ଅନୁରୋଧ, ଉପଦେଶ ବାକ୍ୟରେ କର୍ତ୍ତାର ଅନୁପସ୍ଥିତି ଦେଖିବାକୁ ମିଳେ। ସେଇ ଜାଗାରେ କର୍ତ୍ତା ଉହ୍ୟ ବା ଅଦୃଶ୍ୟ ଥାଏ। ତ ସେ ଜାଗାରେ କର୍ତ୍ତା କିଏ ହେବ ନା ଦ୍ୱିତୀୟ ପୁରୁଷ ତୁମେ, ଦ୍ୱିତୀୟ ପୁରୁଷ ହେଇଯିବ ତୁମେ କର୍ତ୍ତା। ତାହେଲେ ଏଠି କର୍ତ୍ତା କାରକ କିଏ ନା ଯିଏକି ଉହ୍ୟ ଅଛି ବା ଅଦୃଶ୍ୟ ଅଛି, ତୁମେ। ତାପରେ ଟ୍ରିପୁଲ I ଦେଖ, ଗୋପବନ୍ଧୁ ବହୁତ ଡ୍ୟାସ୍ ଅର୍ଜନ କରିଥିଲେ। କର୍ମକାରକ ସୂଚାଉଥିବା ପଦଟିଏ ଲେଖ। ଆମେ ଜାଣିଛୁ କର୍ମକାରକ କାହା କୁହନ୍ତି ନା କର୍ତ୍ତା କ୍ରିୟା ସାଧନରେ ଯାହା ଅଭିଳଷିତ ବା ପ୍ରଧାନ ଲକ୍ଷ୍ୟ ତାହା କର୍ମକାରକ। ଏଠି ଗୋପବନ୍ଧୁ କର୍ତ୍ତା, ଅର୍ଜନ କ୍ରିୟା କ୍ରିୟା ସାଧନରେ ତାଙ୍କର ପ୍ରଧାନ ଲକ୍ଷ୍ୟ କ'ଣ? ସୁନାମ ବା ଖ୍ୟାତି। ତାହେଲେ ସୁନାମ ହେଇଯିବ ଏଠି କର୍ମକାରକ ସୂଚାଉଥିବା ଗୋଟିଏ ପଦ। ତାପରେ ଆଇଭି ଦେଖ, ଚୈତନ୍ୟ ପୁରୀକୁ ଆସିଥିଲେ। କର୍ମକାରକ ଚିହ୍ନାଅ। ଏଠି କର୍ମକାରକ କିଏ? ପୁରୀକୁ। କାହିଁକି ନା ଚୈତନ୍ୟ କର୍ତ୍ତାପଦର, ଆସିବା କ୍ରିୟାପଦ ପଦର ପ୍ରଧାନ ଲକ୍ଷ୍ୟ କ'ଣ ନା ପୁରୀ। ତାହେଲେ ପୁରୀକୁ ହେଇଯିବ କର୍ମକାରକ। ତାପରେ ଭି, ଦ୍ୱାରା ଶବ୍ଦକୁ ବାକ୍ୟରେ ବ୍ୟବହାର କରି କରଣକାରକରେ ପରିଣତ କର। ତାହେଲେ ଆମେ ବାକ୍ୟଟି ଲେଖିବା, ଲୋକଟି ଜାଲ ଦ୍ୱାରା ମାଛ ଧରୁଅଛି। କାହିଁକିନା ଯାହା ସାହାଯ୍ୟରେ କ୍ରିୟା ସାଧିତ ହୁଏ ସେ ହେଇଯିବ ଆମର କ'ଣ? କରଣ କାରକ। ତାହେଲେ ଲୋକଟି ଜାଲ ଦ୍ୱାରା ମାଛ ଧରୁଛି, ତାହେଲେ ଜାଲ ଦ୍ୱାରା ଏଠି ହେଇଯିବ କରଣ କାରକ। ତାପରେ ଭିଆଇ, ବ୍ୟାୟାମ ଦ୍ୱାରା ଶରୀର ସୁସ୍ଥ ରୁହେ। କରଣ କାରକ ଚିହ୍ନ। ଆଉ ପୂର୍ବରୁ କହିଲି ସେ କଥା, କରଣ କାରକ ଏଠି ହେଇଯିବ ନା ବ୍ୟାୟାମ ଦ୍ୱାରା ହେଇଯିବ କରଣ କାରକ। ତାପରେ V2I ଦେଖ, ମହୁମାଛି ଫୁଲରୁ ମହୁ ସଂଗ୍ରହ କରେ। ଉପାଦାନ କାରକ ପଦକୁ ଚିହ୍ନାଅ। ଯେଉଁଠୁ ସଂଗ୍ରହ କରିବ ସେଇଠୁ ହେଇଯିବ ଉପାଦାନ କାରକ ନା କେଉଁଠୁ? ଫୁଲରୁ। ତାପରେ VIII, dash ଭଲ ଫସଲ ହୋଇଛି। ଉପଯୁକ୍ତ ଅଧିକରଣ କାରକଟିଏ ଲଗାଅ। ଆମେ ଏଠି କାଳାଧିକରଣ ଅନୁସାରେ କରିବା। ଗୋଟେ ଲେଖିବା କାଳାଧିକରଣର ଗୋଟେ କାରକର ଗୋଟେ ପଦ ଲେଖିବା, ଏ ବର୍ଷ। ଏ ବର୍ଷ ଭଲ ଫସଲ ହୋଇଛି। ତାପରେ IX ଦେଖ, ଡ୍ୟାସ୍ରେ ଗଛ କଟା ହେଉଛି। ଉପଯୁକ୍ତ ଅଧିକରଣ କାରକଟିଏ ବ୍ୟବହାର କର। ଏଠି ବି କହିଛି ଗୋଟେ ଅଧିକରଣ କାରକଟିଏ ବ୍ୟବହାର କରତେ। ଏଟା ହେଇଯିବ କ'ଣ ନା ସ୍ଥାନାଧିକରଣରେ ଯିବ ବା ଆଧାରାଧିକରଣ ଯିବ। ଜଙ୍ଗଲ, ଜଙ୍ଗଲରେ ଗଛ କଟା ହେଉଛି। ତାପରେ ଏକ୍ସ, ହାତୀ ଡାଳ ଭାଙ୍ଗୁଛି। କର୍ମକାରକ ଚିହ୍ନ। କର୍ମକାରକ କିଏ ନା ଡାଳ। କାହିଁକି ନା ଆମେ ଜାଣିଛୁ କର୍ତ୍ତା କ୍ରିୟା ସାଧନାରେ ଯାହା ଅଭିଳଷିତ ବା ପ୍ରଧାନ ଲକ୍ଷ୍ୟ ତାହା କର୍ମକାରକ। ଏଠି ହାତୀ କର୍ତ୍ତା, ଭାଙ୍ଗିବା କ୍ରିୟା ସାଧନ ପ୍ରଧାନ ଲକ୍ଷ୍ୟ କ'ଣ ବା ଅଭିଳଷିତ କ'ଣ? ଡାଳ। ତେଣୁ ଡାଳ ହେଇଯିବ ଏଠି କ'ଣ ନା କର୍ମକାରକ। ଆଜିର କ୍ଲାସ୍କୁ ଏଇଠି ରଖିବା। ଧନ୍ୟବାଦ। ପୁଣି ଦେଖାହେବ ପରବର୍ତ୍ତୀ କ୍ଲାସ୍ରେ। ଜୟ ଜଗନ୍ନାଥ।